चिकित्सा पाई अर्थ साजिछि बाधक चिकित्सा न पाई जंत्रणारे छटपट गौरांग बंचिबा पाई करुछन्ति संघर्ष रोग सह जारी रखिछन्ति लढ़े आमे कहुछु मयूरभंज जिला करंजिया ब्लॉक अंतर्गत ताटो ग्राम पंचायतर कंगडा गाँ 9 नंबर वार्ड रे रहुथिबा गौरांग परिडांको कथा दिन थिला हस खुशी स्त्री पुओ ओ झियंकु ने कटुथिला गौरांग को दिन मात्र 2 वर्ष हेब हठात असुस्थ होइ पडिथिले एहा परे डाक्टरंको परामर्श क्रमे एसीबी आसीथिले मात्र परीक्षा निरीक्षा परे कैंसर बोली जोडा पडिथिला एहा परे जमीबाड़ी बिक्री करी चिकित्सा कराइथिले मध्य ताहा यथेष्ट नथिला दीर्घ दिन हलानी तो देह खराब हलानी आमे तो जाइथिलु कटक जे कहले कैंसर हेजी कहले ତାପରେ ସବୁ ବିଲବାଡ଼ି ବିକିକି ସବୁ ପଇସା ପତ୍ର ସାଥ ଦେଇଛୁ ଆଉ ଏଇନା ତ କିଛି ସହାୟତା ଟିକେ ମିଳିବ ବୋଲିକି ଆମେ ଭାବୁଛୁ ହଁ ଇଏ ଆମର ୱାର୍ଡ଼ର 9 ନମ୍ବର ୱାର୍ଡ଼ର ସେ ଗୌରାଙ୍ଗ ପରିଡ଼ା ତାଙ୍କ ବାପା ନାଁ ହେଲା ଅନନ୍ତ ପରିଡ଼ା ସେ ଆଜକୁ ପ୍ରାୟ 2-3 ବର୍ଷ ହେଲାଣି କ୍ୟାନ୍ସର ବେମାରରେ ସେ ପଡ଼ିଛି ସେ କଟକ ବି ପ୍ରାୟ 2-3 ଥର ଗଲେଣି କିନ୍ତୁ ଦୁର୍ଭାଗ୍ୟ ତାଙ୍କର ବି ସେମିତି କିଛି ସମ୍ବଳ ନାହିଁ ଆଉ ଜମବାଡ଼ି ଯାହା କିଆରେ ଦୁଇ କିଆର ଥିଲା ସେ ବିକ୍ରି କରିକି ଟ୍ରିଟମେଣ୍ଟ ମାନେ ସାରିସାରିଲେଣି ଯାହା 2 ପଇସା ପାଇଥିଲେ ଜମିରୁ କିନ୍ତୁ ବର୍ତ୍ତମାନ ସମ୍ବଳ ଆଉ ତାର କିଛି ନାହିଁ ଏବେ ଅର୍ଥାଭାବରୁ ଅଟକି ଯାଇଛି ଚିକିତ୍ସା ଏପରିକି ଠିଆ ହେବାକୁ ବି ଗୋଡ଼ରେ ନାହିଁ ବଳ ଫଳରେ ବିଛଣାରେ ପଡ଼ି ରହିଛନ୍ତି ଗୌରାଙ୍ଗ ଏଭଳି ଅସମୟରେ ଗୌରାଙ୍ଗଙ୍କୁ ହାତ ବନ୍ଧୁ ପରିଜନମାନେ ମଧ୍ୟ ସହଯୋଗ କରିଛନ୍ତି କିନ୍ତୁ ସେଥିରେ ବି ହୋଇପାରୁନି ଚିକିତ୍ସା ତେଣୁ ସରକାରୀ ସହାୟତା ପାଇଁ ଚାହିଁ ବସିଛନ୍ତି ଗୌରାଙ୍ଗଙ୍କ ପରିବାର ଆମେ ତ ଆଗରୁ ଜାଣିପାରିନଥିଲୁ ଏବେ ବହୁତ ଦିନ ହେଲା ଦୀର୍ଘ ଦିନ ହେଲା ସେ କଟକ ଦୌଡ଼ୁଥିଲେ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ପରେ ଆମେ ଜାଣିବା ପାଇଁ ପାଇଲୁ ତାଙ୍କର କ୍ୟାନ୍ସର ହେଇଛି ଏବଂ ବହୁତ ପ୍ରକାର ଏପଟ ସେପଟ ଖର୍ଚ୍ଚ ଅନ୍ତ ହେଇଗଲେଣି ସେ ଜମିବାଡ଼ି ବିକ୍ରି କରିକିରି ଏବଂ ଆମେ ଗ୍ରାମବାସୀ ବି ଚେଷ୍ଟା କରୁଛୁ ସେ କେମିତି ଭଲ ହେଇଯାଆନ୍ତୁ ଏବଂ ସରକାରୀ ସହାୟତା ଯଦି ତାଙ୍କୁ କିଛି ମିଳନ୍ତା ତାହେଲେ ତାଙ୍କୁ ଟ୍ରିଟମେଣ୍ଟ କରିବାରେ ସୁବିଧା ହୁଅନ୍ତା ସେ ଜଣେ ଖେଳପ୍ରେମୀ ଥିଲେ ସମାଜସେବୀ ଥିଲେ କାହାରି ଦୁଃଖକୁ ଏତେ ସହିପାରୁନଥିଲେ ଯାହାଫଳରେ ସମସ୍ତଙ୍କର ଦ୍ୱାରେ ସେ ଛିଡ଼ା ହେଉଥିଲେ ଆଜି ତାଙ୍କର ଏଇ ଅବସ୍ଥା ଆମକୁ ବହୁତ ବାଧୁଛି ଯେଉଁଟାକି ଆମେ ବଡ଼ ଭାଇ ଆମକୁ ହାତ ଚଲେଇକି ସିଏ ବାଟ ଚଲାଉଥିଲେ ଆଉ ସେ ବର୍ତ୍ତମାନ ଏଇ ଅବସ୍ଥାରେ ପଡ଼ିଗଲେ ତ ଆମର ଏଇ ସରକାରଙ୍କୁ ଏତିକି ନିବେଦନ ଯେ ସେ କିଛି ଆମକୁ ଏଇ ଭାଇଙ୍କ ପାଇଁ କିଛି ଯଦି ସାହାଯ୍ୟ କରିବେ ତାହେଲେ ଆମେ ଚିରପକୃତ ରୁହନ୍ତୁ କ୍ୟାନ୍ସର ସାଜିଛି ଶତ୍ରୁ କିଭଳି ହେବ ଚିକିତ୍ସା ରୋଜଗାର ହରାଇ ଘରେ ପଡ଼ି ରହିଛନ୍ତି ଗୌରାଙ୍ଗ ତେବେ ଏହି ଅସହାୟଙ୍କ ପାଖରେ କେବେ ପହଞ୍ଚିବ ପ୍ରଶାସନ ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍